ଲାଗେ এই জায়গাটা। হব 1490 ରୁ 1500। ଚୌଦ୍ୱାର ବ୍ୟାରେଜ ସୁଟିଂ ଚାଲିଛି। ହଁ ଚୌଦ୍ୱାର ବ୍ୟାରେଜ କଣଟା? ଚୌଦ୍ୱାର ବ୍ୟାରେଜ ମହାନଦୀ ବ୍ୟାରେଜ। ସରି ମହାନଦୀ ବ୍ୟାରେଜ। ତମେ କାହିଁକି ଆସୁନ ସାମ୍ନାକୁ ନେଇନି ପରା। ମୁଁ କଣ ଆସିବି ମୋ ଆସିବା ଦରକାର ନାହିଁ। ମାଛ ପଇଲା ତ ସାଙ୍ଗେ ପୋହଳା ଗୁଡ଼ା ପୋହଳା ମାଛ। ଆଜି କୋଉ ବାର? ଗୁରୁବାର। ପାଣି ଅଛି ନା କଣ? ଏତେ ପାଣି ଦେଖାଯାଉଛି। ସେପଟେ ପାଣି ଭଳିଆ ବ୍ରେକ୍ କରିଛନ୍ତି ନା ବନ୍ଧ ବାନ୍ଧିଛନ୍ତି। ଭିଡ଼ିଓ କଲ୍ ବ୍ଲଗିଂ କରିବ ହଁ କେବଳ ସେଇ ୟୁଟ୍ୟୁବ୍ ବିଷୟରେ କହିବ ହେଲା କି? ୟୁଟ୍ୟୁବ୍ ବିଷୟରେ କହିବି ମାନେ ୟୁଟ୍ୟୁବ୍ ତମେ କ'ଣ କରୁଛ? ହଁ ଦେଖନ୍ତୁ ଏଇଟା ହେଉଛି ମହାନଦୀ ବ୍ୟାରେଜ, ପାଣି ଦେଖନ୍ତୁ ବନ୍ଦ କରିଦେଇଛି, ସେଇ ବିଷୟରେ କହିବ। ମାନେ ଦର୍ଶକକୁ କହିଲା ଭଳିଆ। ଆଉ ଇଆଡ଼ୁ ସିଆଡ଼ୁ କଥାବାର୍ତ୍ତା କହିବ। ଆଚ୍ଛା ଡାକିଲା ବୋଲି ସେଗୁଡ଼ାକ ଦେଖନ୍ତୁ ସାଙ୍ଗମାନେ ପ୍ରବଳ ବର୍ଷା ଉଠେଇଛି। ଆଉ ଏପଟେ ମହାନଦୀର ପାଣି ବନ୍ଧ ବୋଧେ ଏପଟେ ବହୁତ ପାଣି ଅଛି। ବନ୍ଧ ବୋଧେ ବାନ୍ଧି ଦେଇଛନ୍ତି। ଆଉ ଏପଟେ ଟିକେ କମ୍ ପାଣି ଅଛି। ଆଉ ଆମେ ମଝିରେ ଯାଉଛୁ। ଆଉ ମୁଁ ଯାଉଛି ସାଲେପୁର। ଆଉ ବାଟରେ ଆପଣମାନଙ୍କୁ ଭିଡ଼ିଓ କରିକି ଦେଖାଉଛି ଯେ କ'ଣ କ'ଣ ଆମେ ଦେଖୁଛୁ ବାଟରେ। ସେଠି ଛୋଟ ଛୋଟ ପିଲାମାନେ ସ୍କୁଲ ଯାଉଛନ୍ତି। ଜଗତପୁର କି ଚୌଦ୍ୱାର କିଏ ଯାଉଥିବେ। ସ୍କୁଲ ଛୁଟି ହେଲା। ଦେଖନ୍ତୁ ପାଣିଟା କିନ୍ତୁ ସ୍ଥିର ରହିଛି। ବର୍ଷା ହେଉଛି ନା ସେପଟେ? ଆପଣ ଗୋଟେ ସିଧା ଗାର ପଡ଼ିନି? ଓହୋ ବଡ଼ ସୁନ୍ଦର ଦେଖାଯାଉଛି ତ। ବଢ଼ିଆ ଲାଗୁଛି। ଦେଖନ୍ତୁ ଏଇଟା ସ୍କୁଲ ଛୁଟି ସମୟ। ଛୋଟ ଛୋଟ ପିଲାମାନେ ବି ସ୍କୁଲ ଛୁଟି ହେଇକି ଫେରୁଛନ୍ତି ଘରକୁ। ସବୁ ଅଫିସ୍ ବି ଛୁଟି ହେଉଥିବ ଏ ସମୟରେ, ସେଥିପାଇଁ ଟିକେ ଭିଡ଼ ହେଉଛି। ଆଉ ଯିଏ ସବୁ କାମରେ ଯାଉଛନ୍ତି। ଆଉ ସନ୍ଧ୍ୟାବେଳ ଦୃଶ୍ୟ ତ ଆପଣମାନଙ୍କୁ ଦେଖିବି ପୁରା ବିମୋହିତ ହେଇଯିବେ। ଏତେ ସୁନ୍ଦର ଲାଗିବ ଆପଣଙ୍କୁ ଏଇଠିକା ଦୃଶ୍ୟ। ଏବେ ଆଉ ଟିକେ ସନ୍ଧ୍ୟା ହେଇଯାଉ, ଦେଖିବେ କେତେ ସୁନ୍ଦର ଲାଗିବ। ପାଣିଟା ପୁରା ସ୍ଥିର କରିଛନ୍ତି। ଆକାଶ ଆଉ ପାଣି ପୁରା ଏକାଠି ହେଇଯାଇଛନ୍ତି। ସୁନ୍ଦର ଦେଖାଯାଉଛି କିନ୍ତୁ ଫଟୋଟା ଭଲ ଆସୁନି ସେପଟେ, ସେଥିପାଇଁ ଆପଣମାନଙ୍କୁ ଠିକ୍ ସେ ଦେଖେଇ ପାରୁନି। ହଁ ଦେଖନ୍ତୁ ଏବେ ଟିକେ ଭଲ ଲାଗିଲା। ଏବେ ଟିକେ ଭଲ ଦେଖାଯାଉଛି। ମୁଁ ଦେଖେଇ ଦେଉଛି। ବ୍ରାଇଟନେସ୍ଟା ବଢ଼େଇ ଦେଉନ। ଆଚ୍ଛା ବହୁତ ଅନ୍ଧାର ଦେଖାଯାଉଛି। ବ୍ରାଇଟନେସ୍ ଏଇଟା ଠିକ୍ ଅଛି।
बढ़िया पवन आसूची आमे दी जन जाक बाइक रे जाऊँ बढ़िया लगुच। जगतपुर अंचल देखो सांग मैंने ट्रेन जीव देखते केते परिया मिलूँ जगतपुर परिया मार्केट गोलई छक पर्यंत पलि आसुनी। देखु अल्प बाट पर आसीज गोलई छक मान जो आड़े कटक आड़ को रास्ता चौथ रास्ता और सालेपुर आड़ को रास्ता तीन रास्ता पड़ी छक देखिए जीवु जहाँ कहती गोलई छक ये सब बस भी यहीपटे जाए। देखते आम एपट जावा सालेपुर इे हूँ कटक रास्ता ये सालेपुर ये चौद्वार ये सालेपुर आ सेपटे कटक यहाँ हूँ एक्चुअली जगतपुर पहुँच रास्ते पहुँची गलु आम केन्द्रापड़ा चांदबाली से सब जिन पड़ो खंडाई ढाबा आपण मैंने देखते खंडाई ढाबा लिखाई बढ़िया खाଇବା करे सतपुर हस्पिटाल चलतु आगु आगु जीवा। देखु पीर बजारटा केमिति आगु आगु जा देखिए।
ଉପଭୋଗ କରନ୍ତୁ। मधुसूदन दास को जन्मपीठ यहाँ गौरव मधुसूदन आउ सत्यभामापुर कराई उत्कल गौरव मधुसूदन दास को जन्मपीठ बोली भल मार्केट बागा मार्केट बहुत भल मार्केट बहुत बड़ मार्केट भी ITI कॉलेज बस बहुत जानी ये गाँ विषय जानी देखा कौन सब देखा पब्लिक स्कूल बहुत बढ़िया स्कूलटा परिवेश भी बहुत सुंदर पढ़िया मन हम आखिर गोटे रघुनाथ मंदिर अच्छी बहुत सुंदर जगह भातपड़ार दृश्य भल भल फसल लगे देखिए पहुँचीगलु ये सपनपुर तार जो सपनपुर सालेपुर लगी आम से मझा मझी अच्छी ये पर्यंत आम जर्नी है।